ଦାରିଙ୍ଗବାଡ଼ିରେ ଶୀତୋତ୍ସବ ବୁଲୁ ବୁଲୁ ଦେଖୁ ଦେଖୁ ପାଣିରେ କ'ଣ ଡଙ୍ଗା ବୁଲୁଛୁ, ଡଙ୍ଗାରେ କ'ଣ ଛୁଆମାନେ ଅଛନ୍ତି। ଦେଖୁ ଦେଖୁ ବହୁତ ଭଲ ଲାଗିଲା। ସେ ଛୁଆମାନେ ଖେଳ ଏତେ ସୁନ୍ଦର ଭାବରେ ଖେଳୁଥିଲେ ଯେ ଟିକେଟ୍ ବାଲା କହିଲା ଆମକୁ ଟିକେଟ୍ ନାହିଁ, ତୁମେ ବସିପାରିବନି। ଛୁଆମାନେ କହିଲା ତୁମେ ବସିପାରିଲୁନି। ତାପରେ ମୋତେ ଏପଟେ ମୁହଁ ବୁଲୁ ବୁଲୁ ଦେଖିଲୁ ଯେ କ'ଣ ଏଟା ଗାଡ଼ି ଉପରେ ଗାଡ଼ି ନା କ'ଣ ବୁଲାବୁଲି କରୁଛନ୍ତି ଛୁଆମାନଙ୍କୁ। ଇଏ କ'ଣ କିରେ ପାହାଡ଼ ପାହାଡ଼ ଉପରେ ଚଢ଼ୁଛନ୍ତି ପିଲାମାନେ। ବହୁତ ସୁନ୍ଦର ଲାଗୁଛି, ଖସୁଛନ୍ତି ବହୁତ ଦେଖିବାକୁ ମୋତେ ଭାରି ଭଲ ଲାଗୁଛି। ପିଲାମାନଙ୍କ ଖୁସି ତ କହିଲେ ନ ସରେ। ଏପଟେ ବୁଲୁ ବୁଲୁ ଦେଖିଲୁ ଉଡ଼ାଜାହାଜ, ବୋପାଲ ଉଡ଼ାଜାହାଜ ବୁଲୁ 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 କ'ଣ ଅଛି ଏଇଟା ଉଡ଼ାଜାହାଜ ଉଡ଼ୁଛି ଉପରେ ଉପରେ ଉପରେ। ହଉ ଉଡ଼ୁ, ଆଉ ଭଲ ଲାଗିଲା ଦେଖିବାକୁ। ଦେଖୁ ଦେଖୁ ଆଉ ଗୋଟେ ଜାଗାକୁ ଆସିଲୁ, ଦେଖିଲୁ କ'ଣ ଏଗୁଡ଼ାକ ଟ୍ରେନରେ ବସି ବୋଲି ଭାବିଲୁ, କିନ୍ତୁ ପାଖରେ ପକେଟ୍ ହାତ ମାରିବାକୁ ପଇସା ନଥିଲା। ଆଉ ଆସୁ ଆସୁ ଦେଖିଲୁ ଗୋଟେ ଜାଗାରେ କ'ଣ ଏଗୁଡ଼ାକ ମାର୍କେଟରେ ଦେଖୁ ଦେଖୁ କେଉଁ ମାର୍କେଟ କ'ଣ ବିକାଉଛି ଏଇଟା କ'ଣ ଏଇଟା ଫୁଲ ନା କ'ଣ କଣ୍ଢେଇ ଗୁଡ଼ାକ କଣ୍ଢେଇ ଦେଖୁ ଦେଖୁ ଆଉ ଗୋଟେ ଜାଗା ଆଖି ପଡ଼ିଲା କ'ଣ ହାଣ୍ଡି ଖୁଣ୍ଡିରେ ଦେଖୁ ଦେଖୁ ମୋତେ ଚାରିପଟେ ବୁଲୁ ବୁଲୁ ଆଉ ଗୋଟେ ଜାଗାରେ ଦେଖିଲୁ ଯେ କ'ଣ ହେଇଗୁଡ଼ାକ। ଯାହା ବି ହଉ ବୟସ୍କ ଲୋକଟେ ଜଣେ ବିକୁଛନ୍ତି, କ'ଣ ବିକୁଛନ୍ତି ସୁନା ନୁହଁ କ'ଣ ହେଇଥିବ କେଜାଣି। ଆଙ୍କଟେ ଦେଖିଲୁ ଯେ କ'ଣ ଏଗୁଡ଼ାକ ପିତ୍ତଳ ସାମାନ ଗୁଡ଼ାକ କ'ଣ ବିକା ହେଉଛି ଏପଟେ। ଓ ଯାହା ବି ହଉ ଏଗୁଡ଼ା କ'ଣ ଭେନିଟ୍ ଗୁଡ଼ାକ ଲେଡ଼ିସ୍ ସାମାନ, ଏଗୁଡ଼ା କ'ଣ ଲୁଗାପଟା ନା କ'ଣ ଏଗୁଡ଼ା ସେମ୍ ସାମାନ। ହାତୀ ଘୋଡ଼ା ବିକା ହେଉଛି, ଯାତ୍ରା ତ ଧୁଆ ହେଲେ ବିକା ହବା। ଏପଟେ ଆସୁ ଶଙ୍ଖ ଗୁଡ଼ାକ ଦେଖୁ ଦେଖୁ ଏଗୁଡ଼ାକ କ'ଣ ମିଳୁଛି ନା କ'ଣ ନା ଏଠି ଦେଖିବୁ ଫ୍ରିରେ ନା ପଇସା ଦେଇକି କିଣା ହେଉଛି ଏଗୁଡ଼ାକ ଆମେ ଟିକେ ଜାଣିନୁ। ଭଲ ଦେଖିବା ଫୁଲ ତ ବହୁତ ଭଲ ଲାଗିଲା। କିଣିବା ବୋଲି ଭାବୁଛନ୍ତି, ପାଖରେ ପଇସା ନାହିଁ ବୋଲି ଆମେ କିଛି କରିପାରୁନୁ। ତାପରେ ଦେଖୁ ଦେଖୁ ଗୋଟେ ଜାଗାରେ ଦେଖିଲୁ ଲେଡ଼ିସ୍ ସାମାନ ବିକା ହେଉଛି, ସବୁ ସୁନ୍ଦର ଭାବରେ ସଜିଛନ୍ତି, ଦେଖିବାକୁ ତ ବହୁତ ଭଲ ଲାଗୁଛି। ଥରେ କେବେ ଆସ ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ବୁଲ, ଦେଖ ବହୁତ ଭଲ ଲାଗିବ। କ'ଣ ଏଗୁଡ଼ାକ ପନିପରିବା ଦେଖୁ ଦେଖୁ ଚାଉଳ ଦେଖୁ ଦେଖୁ ପନିପରିବା ଭଳିଆ ବହୁତ ଭଲ ଭାବରେ ସଜିଛନ୍ତି। ବହୁତ ଭଲ ଲାଗିଲା ଭାଇଙ୍କୁ ଥ୍ୟାଙ୍କ୍ସ କରିବାକୁ ଇଚ୍ଛା ଲାଗୁଛି। ଭାଇ କେହି ନାହାନ୍ତି ଭିତରେ ନଥିଲେ କ'ଣ ହେବ, ବାହାରେ ତ ବହୁତ ଲୋକ ଅଛନ୍ତି। ଚାଲ ବାହାରେ ବୁଲି ବୁଲି ଦେଖିବା ଆଉ କେତେ ସାମାନ। ଧନ୍ୟବାଦ।